2022 ଟି-20 ବିଶ୍ୱକପ୍ର ମଧୁର ପ୍ରତିଶୋଧ ନେଲା ଭାରତ। ଗୁଏନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ 2024ର ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ 68 ରନରେ ହରାଇ ଦ୍ୱିତୀୟ ଦଳ ଭାବେ ଫାଇନାଲରେ ପହଞ୍ଚିଛି ଭାରତୀୟ ଦଳ। ଭିଡିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଦେଶ ହେଉ କିମ୍ବା ବିଦେଶ ହେଉ, ଟି-20 ହେଉ କିମ୍ବା ୱାନଡେ ହେଉ, ଏଭଳିଆ ଟେକ୍ନିକ୍ ଖେଳ ବିଷୟ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୁନ୍ 29 ତାରିଖ ଶନିବାର ଫାଇନାଲ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ପରେ ଅକ୍ଷର ପଟେଲ ଓ କୁଲଦୀପ ଯାଦବଙ୍କ ଘାତକ ବୋଲିଂ ବଳରେ ଭାରତ ଇଂରେଜ ଦଳକୁ ଧୂଳି ଚଟାଇଛି। ତୃତୀୟ ଥର ଟି-20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ରୋହିତ ବାହିନୀ। ଏହା ସହିତ 10 ବର୍ଷ ପରେ ଭାରତ ଫାଇନାଲରେ ପହଞ୍ଚିଛି। ଶେଷ ଥର 2014ରେ ଫାଇନାଲରେ ପ୍ରବେଶ କରିଥିଲେ ହିଁ ଶ୍ରୀଲଙ୍କା ହାତରୁ ପରାଜିତ ହୋଇଥିଲା। 172 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 16 ଓଭର 4 ବଲରେ 103 ରନରେ ଅଲ୍ ଆଉଟ୍ ହୋଇଛି। ଦଳ ପକ୍ଷରୁ ହାରି ବ୍ରୁକ୍ ସର୍ବାଧିକ 25 ରନ୍ କରିଥିବା ବେଳେ ଅଧିନାୟକ ଜୋସ୍ ବଟଲର 23 ଓ ଜୋଫ୍ରା ଆର୍ଚର 21 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଓ ଅକ୍ଷର ପଟେଲ ତିନୋଟି ଲେଖାଏଁ ୱିକେଟ୍ ନେଇ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ରୋହିତ ଶର୍ମା 57 ରନ୍ ଓ ସୂର୍ଯ୍ୟକୁମାର ଯାଦବ 47 ରନର ଦମଦାର ଇନିଂସ ବଳରେ 7 ୱିକେଟ୍ ହରାଇ 171 ରନ୍ କରିଥିଲେ।